आज मटन रोषे हम देखु केमी रंधा हो मटन। बर्तमान धीरे धीरे चीनी पके जो चीनी पकईचे ता उतुरु लगे नाली पड़िया लगे बर्तमान आम पियाज टा पके पूरा चर्बी मटन बर्तन पकाई दवा मटन पकाला काढ़ी की देखी दवा बर्तमान चुली जोर जाऊँगी घाटी दवा
କଷାର ଦେଖିଲେ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖନ୍ତୁ ମଟନ କେତେ ଗ୍ରେଭି ହେଇଛି। ପୁରା ସିଝିଗଲାଣି। ଏବେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଚୁଲିକି ଭଲ ଭାବରେ ଜାଳିବା, ଯେମିତି ଚୁଲି ନ ଲିଭେ। ମାନେ ଆମର ମଟନ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ମଟନ ପୁରା ସିଝିଯାଇଛି। ଆପଣ ଯଦି ଅଧିକ ପାଣି ଦେବାକୁ ଚାହୁଁଛନ୍ତି ଯାଉଛି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଚିପି ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ବାଏ।